ଆସନ୍ତୁ ଦେଖିବା କିପରି 1 GB net ସରିଲା ପରେ କିପରି ଆମେ ସ୍ଲୋ ନେଟ୍ରେ ମଧ୍ୟ ୟୁଟ୍ୟୁବ୍ ଦେଖିପାରିବା। ଆସନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟିକୁ। ପ୍ରଥମେ ପ୍ଲେ ଷ୍ଟୋର୍ ଓପନ୍ କରିବା। ପ୍ଲେ ଷ୍ଟୋର୍ ଓପନ୍ କରି ସର୍ଚ୍ଚ ବାର୍ରେ ଟାଇପ୍ କରିବା ୟୁଟ୍ୟୁବ୍ ଗୋ। ଏଇଠି ଆଇକନ୍ ଆସିଗଲା, ଆ ଉପରେ କ୍ଲିକ୍ କରିବେ। ଏଇ ଆପ୍ଲିକେସନ୍ଟିକୁ ଆପଣ ଇନଷ୍ଟଲ୍ କରିଦେବେ। ଇନଷ୍ଟଲ୍ କରିସାରିଲା ପରେ ତାପରେ ଆପଣଙ୍କୁ ଓପନ୍ କଲା ମାନେ ପ୍ରଥମେ ଯେତେବେଳେ ଆପଣ ଓପନ୍ କରିବେ, ସିଏ ଆପଣଙ୍କର ନମ୍ବର ମାଗିବ ଏବଂ ପରମିସନ୍ ମାଗିବ। ପରମିସନ୍ ଡିନି କରିଦେଲେ ଚଳିବ, ଆଲାଉ କଲେ ବି ଚଳିବ। ଆଉ ଏବେ ତାପରେ ଯେଉଁ ଜିମେଲ୍ ଆଇଡ଼ି ମାଗିବ, ତାପରେ ଇଏ ଓପନ୍ ହେଇଯିବ। ପ୍ରଥମେ ଯେତେବେଳେ ଓପନ୍ କରିବାକୁ ଚାହୁଁଛନ୍ତି, ତାପରେ ଏମିତି ଭିଡ଼ିଓ ଆସିବ। ୟୁଟ୍ୟୁବରେ ଯାହା ସର୍ଚ୍ଚ କରିବା କଥା, ଯେଉଁ ଭିଡ଼ିଓ ସର୍ଚ୍ଚ କରିବା କଥା ସର୍ଚ୍ଚ କରିପାରିବେ। ତାପରେ ଆପଣ ଏଇଠି ଯାହା ଭିଡ଼ିଓ, ଧର ଏଇ ଭିଡ଼ିଓଟିକୁ ଆପଣ କ୍ଲିକ୍ କଲେ, ଆର ବେସିକ୍ କ୍ୱାଲିଟିକୁ କ୍ଲିକ୍ କଲେ ସ୍ଲୋ ନେଟ୍ରେ ମଧ୍ୟ ଏଇଟା ପ୍ଲେ ହେଇପାରିବ। ଏ ଦେଖନ୍ତୁ, ଏଇଠି କେମିତି ପ୍ଲେ ହେଉଛି ଭିଡ଼ିଓଟି। ଏଇଠି ପ୍ଲେ ହେଉଛି ଭିଡ଼ିଓଟି। ଏଇଭଳି ପ୍ଲେ ହେଇପାରିବ ଏବଂ ଡାଉନଲୋଡ଼୍ ମଧ୍ୟ କରିପାରିବେ। ଆପଣଙ୍କୁ ଡାଉନଲୋଡ଼୍ ବଟନ୍, ଡାଉନଲୋଡ଼୍ ଉପରେ କ୍ଲିକ୍ କଲେ ଡାଉନଲୋଡ଼୍ ମଧ୍ୟ ହେଇପାରିବ। ଇଏ ଥିଲା ଏଇ ଭିଡ଼ିଓଟି। ଯଦି ଆପଣଙ୍କୁ ପସନ୍ଦ ହେଇଛି, ତାହେଲେ ସବସ୍କ୍ରାଇବ୍ କରିବେ।